ଅଷ୍ଟଗୁଜରୀ ବା ନବଗୁଜରୀ କି ଯିଏ ନିତ୍ୟ ସନ୍ଧ୍ୟା ଏବଂ ପ୍ରଭାତରେ ପାଠ କରିବ, ସେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପାଇବ। ଅଷ୍ଟଗୁଜରୀ ସ୍ୱୟଂ ବ୍ରହ୍ମଙ୍କର ଦ୍ଵାରା ସୃଷ୍ଟି। ଅଷ୍ଟଗୁଜରୀଟିକୁ ମହାପୁରୁଷ ସ୍ୱୟଂ ପରମାତ୍ମା ସ୍ୱରୂପରେ ତିଆରି କରିଛନ୍ତି। ଅଚ୍ୟୁତ ଗୋଲେଖନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ୍ କଲିଯୁଗ ବିହରିଞ୍ଚ ଅଷ୍ଟଗୁଜରୀ ପ୍ରକାଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ମା ଶାରଳା। ମାତାଞ୍ଚ ଶାରଦା ଦେବୀ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ, ବାକ୍ୟ ଦେବୀ ନମସ୍ତୁତେ। ଉତ୍କଳଞ୍ଚ ଶାରଦା ଦେବୀ, ବାଗ ଦେବୀ ଶୈଳ ନିବାସୀ, ଝଙ୍କଡ଼ କନଙ୍କପୁରେ ଜଗଜ୍ଜନନୀ ମାତ ସ୍ଥିତ। ଓମ୍ ହ୍ରୀଂ ଶ୍ରୀଂ କ୍ଲୀଂ ଯୋଗମାୟା ତ୍ରିପୁରାରି ନମ। ଓମ୍ ଶ୍ରୀଂ ଶାରଦାୟ ନମ। ଓମ୍ ଶ୍ରୀଂ ମହାଲକ୍ଷ୍ମୀ ସ୍ୱାହା ନମ। ଓମ୍ ନମ ଭଗବତେ ବାସୁଦେବାୟ। ବିଶ୍ୱର ସମସ୍ତ ମାନବ ସମାଜର ବିତରଣ କରୁଥିବା ଜ୍ଞାନୀ, ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି, ଭିନ୍ନ ଭିନ୍ନ କର୍ମରେ ଥିବା, ଶ୍ରେଷ୍ଠତ୍ୱ ସ୍ଥାନ ଅଧିକାର କରିଥିବା ସମସ୍ତଙ୍କୁ ମୋର ଭକ୍ତି ନିବେଦନ। ଭାରତବର୍ଷର ସମସ୍ତ ଋଷିମୁନିଙ୍କୁ ନିବେଦନ, ସାଧୁ ସନ୍ଥଙ୍କୁ, ଜଗନ୍ନାଥଙ୍କୁ, ବିଶ୍ୱପ୍ରଭୁଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ, ରାମ ସୀତାଙ୍କୁ, ରାଧାକୃଷ୍ଣଙ୍କୁ, ସବୁ ଦେବାଦେବୀଙ୍କୁ, ସମସ୍ତ ପ୍ରକାର ଧର୍ମର ମୂଳ ତତ୍ଵକୁ ମୋର ଭକ୍ତି ନିବେଦନ। କଥା ହଉଛି, ମହାପୁରୁଷ ଅଚ୍ୟୁତାନନ୍ଦ ଲକ୍ଷ୍ୟ ଗ୍ରନ୍ଥର ରଚୟିତା। ଅଚ୍ୟୁତ ମହାପୁରୁଷ ଥିଲେ 1 ଲକ୍ଷ ଗ୍ରନ୍ଥର ରଚୟିତା, ଉତ୍କଳର ବ୍ୟାସ। ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, 36 ସଂହିତା, 78 ଗୀତା, ବଂଶାନୁ ସପ୍ତ ବିଂଶରେ ଉପବଂଶାନୁ ସପ୍ତ ଖଣ୍ଡ ଘେନିନ, ଭବିଷ୍ୟ ସପ୍ତ ଖଣ୍ଡରେ ପଦେ ପଦ୍ମାବଳୀ ଲକ୍ଷେକ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା ତୋ ଆଗେ କହିଲି ବରଜ କୁମର, ଏ ବ୍ରହ୍ମ ସାରସ୍ୱତ ସୀମା। ଅଣାକାର ନାମକ ସଂହିତାରେ ଗୁରୁ ଗୋସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ପରମ ପ୍ରିୟ ଶିଷ୍ୟ ଭକ୍ତ ରାମଦାସକୁ କହୁଛନ୍ତି, "ରେ ରାମ, ଏଇ ଭାବରେ ମୁଁ 1 ଲକ୍ଷ ଗ୍ରନ୍ଥ ରଚନା କରିଛି।" ଯେ 1 ଲକ୍ଷ ଗ୍ରନ୍ଥର ରଚୟିତା ଉତ୍କଳରେ କାହିଁକି, ଭାରତରେ କାହିଁକି, ପୃଥିବୀରେ ମଧ୍ୟ ବର୍ତ୍ତମାନ ବିରଳ ଯେ 1 ଲକ୍ଷ ଗ୍ରନ୍ଥ କଥା କେହି କହିପାରିବେ ନାହିଁ କୋଉ ମହାତ୍ମା ମାନେ। ଇଏ ହଉଛନ୍ତି ଯୋଗଜ୍ଞ ପୁରୁଷ। ଏଇ ମହାପୁରୁଷଙ୍କର ଅଦ୍ୱିତୀୟ ଗ୍ରନ୍ଥ ରଚନା ଭିତରେ ଶୂନ୍ୟ ସଂହିତା, ଶ୍ରୀ ଗୁରୁ ଭକ୍ତି ଗୀତା, 86 ପଟଳ, ହରିବଂଶ, ଇଏ ବଡ ବଡ କାବ୍ୟ ବା ବଡ ବଡ ଦର୍ଶନ ଗ୍ରନ୍ଥ। ୟା ବ୍ୟତୀତ ଶୁଦ୍ଧ, ମଞ୍ଜୁଳ ଏବଂ ସୁନ୍ଦର ସରଳ ଭାବରେ ମହାପୁରୁଷ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ର ପୁରୀରେ ନିବାସ କରୁଥିଲା ବେଳେ, ଯେତେବେଳେ ସେ ବାଙ୍କିମଣିରେ ରହୁଥିଲେ, ସେତେବେଳେ ଅଷ୍ଟଗୁଜରୀ, ନବଗୁଜରୀ, ଶରଣପଞ୍ଜର ୟାକୁ ରଚନା କରି ଜଗତର କଲ୍ୟାଣ ପାଇଁକି ସେ ଛାଡ଼ି ଦେଇ ଯାଇଛି। ଅଷ୍ଟଗୁଜରୀ, ନବଗୁଜରୀ ପାଠ କଲେ ଆପଣମାନେ ଅହୈତୁକ କୃପା ପାଇବେ ପ୍ରଭୁଙ୍କ। ଅଷ୍ଟଗୁଜରୀ ବା ନବଗୁଜରୀ କି ଯିଏ ନିତ୍ୟ ସନ୍ଧ୍ୟା ଏବଂ ପ୍ରଭାତରେ ପାଠ କରିବ, ସେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପାଇବ। ଅଷ୍ଟଗୁଜରୀ ସ୍ୱୟଂ ବ୍ରହ୍ମଙ୍କର ଦ୍ଵାରା ସୃଷ୍ଟି। ଅଷ୍ଟଗୁଜରୀଟିକୁ ମହାପୁରୁଷ ସ୍ୱୟଂ ପରମାତ୍ମା ସ୍ୱରୂପରେ ତିଆରି କରିଛନ୍ତି। ଅଚ୍ୟୁତ ଗୋଲେଖନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ୍ କଲିଯୁଗ ବିହରିଞ୍ଚ ଅଷ୍ଟଗୁଜରୀ ପ୍ରକାଶ। ଏ ଅଚ୍ୟୁତ ହଉଛନ୍ତି ଗୋଲେଖର ନାଥ। ଗୋଲେଖନାଥ କହିଲେ ବିଷ୍ଣୁଙ୍କୁ ବୁଝଉଛି, ତେଣୁ ଇଏ ହଉଛନ୍ତି ବିଷ୍ଣୁ। କଳିଯୁଗରେ ମୁଁ ଇଏ ବି ଜାତ, ସଖାଙ୍ଗରେ ମୋ ନାମ ଅଚ୍ୟୁତ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନେମାଳ ବଟରେ ଶୂନ୍ୟ ସମାଧି ପାଇବି। ତ ଅଚ୍ୟୁତ, ନ ଅଚ୍ୟୁତ ଅଚ୍ୟୁତ, ଯାହାଙ୍କର କୌଣସି ଚ୍ୟୁତ ନାହିଁ, ଯାହାଙ୍କର ବାକ୍ୟ, ବାଣୀ, କଥା, ଗାଥା, ଦର୍ଶନରେ ବିଚ୍ୟୁତ ନାହିଁ, ଏକଦମ ବାସ୍ତବତା ରହିଛି, ସତ୍ୟ ରହିଛି, ସେ ହଉଛନ୍ତି ଅଚ୍ୟୁତ। ଅଷ୍ଟଗୁଜରୀ। ରଚନା କରି ମହାପୁରୁଷ ଯେତେବେଳେ ପାଠ କରୁଥିଲେ ଅରୁଣ ଗର୍ଗ ସ୍ତମ୍ଭ ପାଖରେ ଜଗମୋହନରେ, ତାଙ୍କ ସାଙ୍ଗରେ ଦ୍ୱାଦଶ ଗୋପାଳ ଥିଲେ ଏବଂ ପଞ୍ଚସଖା ମାନେ ଥିଲେ। ଆଉ ଚାରି ସଖା ବଳରାମ, ଜଗନ୍ନାଥ, ଯଶବନ୍ତ, ଅନନ୍ତ ତାଙ୍କ ସଙ୍ଗରେ ରହି ଲୀଳା ପ୍ରକଟ କରୁଥିଲେ। ଅଷ୍ଟଗୁଜରୀର ପ୍ରଥମ ପଦ: ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାହିଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଫେସିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଏ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଅଷ୍ଟଗୁଜରୀର ଆରମ୍ଭ ପଦ ହଉଛି ଏଇ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ। ସେ ଭାବ ବିନୋଦିଆ ଭଗବାନ ହଉଛନ୍ତି ଭାବର ଠାକୁର, ଭକ୍ତିର ଠାକୁର, ଭକ୍ତର ଠାକୁର, ଭାବନା ମନୁଆ ଠାକୁର। ସେ କାଳିଆ ଠାକୁର ଭକ୍ତର ଭାବରେ ବନ୍ଧା। ତେଣୁ ସେ ଭାବ ଯିଏ ତାଙ୍କୁ ଭଗବାନ ସବୁ ଶୁଅନ୍ତି, ଗର୍ବ ଶୁଅନ୍ତି ନାହିଁ, କିନ୍ତୁ ଭାବରେ ସେ ବନ୍ଧା। ବିଦୁରର ଶାଗ ଭଜା ଖାଇଲେ ସେ ଭାବରେ, ଶବରୀର ଅଇଠା ଫଳ ଖାଇଲେ ସେ ଭାବରେ, ସୁଦାମର ଖୁଦ ଭଜାକୁ ଖାଇଲେ ଏବଂ ତାକୁ କୋଳାଗ୍ରତ କଲେ, କୋଟି ଦାତା କୋଟି କୋଟିପତି କରିଦେଲେ। ଭାବର ଠାକୁର ଭାବରେ ଆଦାନ ପ୍ରଦାନ କରନ୍ତି। ତେଣୁ ଭାବ ସାଗର, ଭାବର ମଞ୍ଜୁର ତତ୍ଵ ତଥ୍ୟକୁ ଅଷ୍ଟଗୁଜରୀରେ ଅଚ୍ୟୁତାନନ୍ଦ ସ୍ଥାନିତ କରିଛି। ଅଷ୍ଟଗୁଜରୀ ଅର୍ଥାତ ଆଠଟି ପଦ, ଆଠଟି ପଦରେ ସେ ସମ୍ପୃକ୍ତ ହେଇଛି, ଆଠଟି ସ୍ଥାନ କରିଛି। ନବଗୁଜରୀ ନଅଟି ସ୍ଥାନ ଗୁଜରଣ କରିଛି। ଅଷ୍ଟଗୁଜରୀ, ନବଗୁଜରୀ, ଶରଣ ପଞ୍ଜର, ଏକୁ ଯିଏ ନିତ୍ୟ ପାଠ କରିବ, ଧର୍ମ, ଅର୍ଥ, କାମ, ମୋକ୍ଷ କଣ ଯାହା ମନେ ପାଞ୍ଚଇତା ମିଳେ ଅବହେଳେ। ସରସ୍ୱତୀ ବିରାଜିବେ ବଦନ କବଳେ। ଅସଙ୍ଗା ଗାବ କ୍ଷୀର ଦବ ନିଜରୁ ଝରଜ ବହିବ, କୁଡିଆ ପ୍ରସାଦ ହୋଇବ, ଲିମ୍ବଟି ମଧୁର ହୋଇବ। ଏକଥା ଜୀବନ ହୋଇବ ଆମ୍ବ ସେମିକୁ ମିଥ୍ୟା ହେବ। ମନେ ରଖିଥା ହେ ଅଚ୍ୟୁତ, ଆମର ବିନତାର ସୁତ, ଶୁଣ ଗୋ କମଳ ବାସିନୀ, ଏଉ ନିଗୁଢ ତତ୍ଵ ଆଣି। ତେଣୁ ଏ ଅଷ୍ଟଗୁଜରୀର ମହିମା ଅଶେଷ। ଅଷ୍ଟଗୁଜରୀ ଭଳି ଅମୃତ ପଦା, ଅମୃତ କଥାବାର୍ତ୍ତା ବୋଧେ ସମଗ୍ର ଭାରତ ବର୍ଷରେ ବିରଳ ଏଭଳି ରତ୍ନ। ଏବଂ ଗୋଟିଏ ଗୋଟିଏ ପଦରେ, ଗୋଟିଏ ଗୋଟିଏ ଧାଡ଼ିରେ ମହାପୁରୁଷ ଯୋଉ ଯୋଉ ପଦ ଗୁଡ଼ିକ ରଚନା କରିଛନ୍ତି, ଏ ଭାବ ଗର୍ଭକ। ଏବଂ ଯଦି ତାକୁ ପଠନ ମନନ କରିବ ଭକ୍ତିରେ, ଶ୍ରଦ୍ଧାରେ, ବିଶ୍ୱାସରେ, ତୁମର ସବୁ କିଛି ଅହେତୁକ କାର୍ଯ୍ୟ, ତମର ଦୁଃଖ, ତମର ଚିନ୍ତା, ପରିତାପ ଏବଂ ବିଷୟ ବାସନା ମୋହଗ୍ରସ୍ତ ମାନବ ସମାଜ ନିସ୍ତରି ଯିବ। ତେଣୁ ଅଷ୍ଟଗୁଜରୀ, ନବଗୁଜରୀ ଏକ ଅଦ୍ୱିତୀୟ ଭକ୍ତି ରସାମୃତକ କାବ୍ୟ, ଯାହାକୁ ମହାପୁରୁଷ ରଚନା କରିଛନ୍ତି। ତା ସମସ୍ତଙ୍କ ପାଖରେ ପହଞ୍ଚିଛି, କିନ୍ତୁ ତାକୁ ଗୁରୁ ନ କଲେ ସେ ତତ୍ଵକୁ ଅନ୍ତର୍ନିହିତ କେହି କରିପାରିବେନି। ସମସ୍ତେ ଭାବରେ ପଢୁଛନ୍ତି। ବର୍ତ୍ତମାନ ଅଷ୍ଟଗୁଜରୀ ବହୁ କ୍ୟାସେଟରେ ଚଳା ହେଇଛି, ବହୁ ଚ୍ୟାନେଲରେ ଅଷ୍ଟଗୁଜରୀର କଥା କୁହାଯାଉଛି। କିନ୍ତୁ ଅଷ୍ଟଗୁଜରୀ ଗୁରୁ ଅଚ୍ୟୁତ ତାଙ୍କ ଦ୍ୱାଦଶ ଗୋପାଳଙ୍କୁ ସାଙ୍ଗରେ ବୁଝେଇକି କହିଛନ୍ତି। ତାଙ୍କ ଜୀବନର ଚିନ୍ତାଧାରାଟା ଯାହା ସମର୍ପିତ ହେଇଛି ଭଗବାନଙ୍କ ପାଖରେ। ଅଷ୍ଟଗୁଜରୀରେ ନିଜେ ସ୍ୱୟଂ ଅଚ୍ୟୁତ ପ୍ରଭୁଙ୍କ ପାଖରେ ପ୍ରାର୍ଥୀ ହେଇଛନ୍ତି। ସେ ନିଜର ଦୁଃଖ ସୁଖ, ନିଜ ଜୀବନର କଳିଯୁଗରେ ସେ ଅଚ୍ୟୁତ ରୂପରେ ଆସିଥିବାରୁ ଯାହା ଘଟିଛି ତାଙ୍କ ଜୀବନରେ, ସେ ସମସ୍ତ କଥାକୁ ଜଣାଇଛନ୍ତି ଜଗନ୍ନାଥ। ଅଷ୍ଟଗୁଜରୀ, ନବଗୁଜରୀ। ଅଷ୍ଟଗୁଜରୀ ହିଁ ଅଷ୍ଟାଙ୍ଗର ରୂପ, ନବଗୁଜରୀ ହିଁ ନୟାଙ୍ଗର ରୂପ। ତେଣୁ ଯଦି ଆପଣ ଯିବେ, ଦେଖନ୍ତୁ, ସେଇ ଅଷ୍ଟଗୁଜରୀର ପ୍ରଥମ ପଦ ମୁଁ କହିଲି, ନବଗୁଜରୀରେ ଗୋଟେ ପଦ ମୁଁ କହୁଛି ଆପଣଙ୍କୁ। ସେଇଭଳି ଭାବ ହେଇ ଯଦି ତାଙ୍କୁ ପାଠ କରିବେ, ତାହେଲେ ସେ ଅଷ୍ଟଗୁଜରୀ, ନବଗୁଜରୀର ଫଳ ପାଇବ। ଗୋଟେ ଜାଗାରେ ଅଚ୍ୟୁତ ଲେଖୁଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥୀ ହଉଛନ୍ତି। କେମିତି କହୁଛନ୍ତି? ପ୍ରଭୁଙ୍କର କିଛି ଦରକାର ନାହିଁ। କଣ ଦରକାର ତୋର? ନା, ଯେ ନିମନ୍ତେ ନାଥ ବନ୍ଦଇ ତବ ପଦ୍ମ ଚରଣ, ଯେଉଁ ବର ମୁଁ ଯେ ମାଗଇ ପ୍ରଭୁ କର୍ଣ୍ଣରେ ଶୁଣ। ଏ ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଚେ, ଜ୍ଞାନ ଧ୍ୟାନ ନ ଇଚ୍ଛେ। ସପ୍ତଦ୍ୱୀପେ ରାଜା ହୋଇବି, ଏହି ପଦ ନ ବାଞ୍ଛେ। ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମ ଜ୍ଞାନୀ ରହିବି, ସାଧୁ ସନ୍ଥ ମୁଁ ଯେ ନୋହିବି, ମୁଁ ଯେ ନୋହିବି କବି। ମରଣ ବେଳକୁ ଶରଣ ତୋର ଶ୍ରୀପାଦେ ହେବ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନ ନୋହିବ। ତେଣୁ ଯଦି ଏଇ ଭାବନାରେ ଭାବିତ ହୋଇ ଅଷ୍ଟଗୁଜରୀ ନବଗୁଜରୀ ପଢିବ, ତାହେଲେ ତାର ଫଳ ପାଇବ। ଆଉ ଅଷ୍ଟଗୁଜରୀ ପଢିଦେବି, ମୁଁ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଯିବି, ଏଇ କାମନା କରିକି ପଢାଯାଏ। ଅଷ୍ଟଗୁଜରୀ ନିଷ୍କାମରେ, ପ୍ରେମରେ, ଭକ୍ତିରେ ପଢିବା ଉଚିତ। ଆଉ ଅଷ୍ଟଗୁଜରୀ ହଉଛି ଭକ୍ତିର ଚରମ ଆଉ ମରମ କଥା। ଭକ୍ତି ଯୋଗର ଅଖଣ୍ଡ ସାଧନା ହଉଛି ଅଷ୍ଟଗୁଜରୀ, ନବଗୁଜରୀ। ସେଭଳି ଶରଣ ପଞ୍ଜର ମଧ୍ୟ ମହାନ। ଶରଣ ପଞ୍ଜର, ଶରଣ ପଶ, ଶରଣ ମୂଳ ଅଚ୍ୟୁତ, ମୂଳ ଅଚ୍ୟୁତ। ତେଣୁ ଶରଣ ପଞ୍ଜର ନିୟତ ଘୋଷ ଭାବରେ ଘଡ଼ିଲେ ଅଚ୍ୟୁତ। ଶରଣ ପଞ୍ଜର, ପ୍ରଭୁଙ୍କ ପାଖରେ ଶରଣାଗତ ହେଇଛନ୍ତି, ତା ନାଁ ଶରଣ ପଞ୍ଜର। ତେଣୁ ଅଷ୍ଟଗୁଜରୀ, ନବଗୁଜରୀ, ଶରଣ ପଞ୍ଜର, ୟାକୁ ଅଧ୍ୟୟନ ପଠନ କରିବ ସନ୍ଧ୍ୟାରେ, ସକାଳେ। ସକାଳେ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ସୂର୍ଯ୍ୟଙ୍କ ଉଦୟ ପୂର୍ବରୁ ପୂର୍ବକୁ ମୁହଁ କରି ଏକ କୁଶ କି ଚମାସନ କି ଆପଣ ଯେମିତି ସମାସନରେ ବସି ସନ୍ଧ୍ୟା ନିଶ୍ଚଳ ମନରେ ଭକ୍ତି ଯୋଗରେ ଅଷ୍ଟଗୁଜରୀ ପଢିବ ଏବଂ ସନ୍ଧ୍ୟାରେ ନବଗୁଜରୀ ପଢିବ। ସକାଳେ ଅଷ୍ଟଗୁଜରୀ ପଢିବ, ସନ୍ଧ୍ୟାରେ ନବଗୁଜରୀ ପଢିବ। ତାର ପାଠ ଅଛି। ଉଦୟ ଅସ୍ତ ବେଳେ ନବଗୁଜରୀ, ଉଦୟ ବେଳେ ଅଷ୍ଟଗୁଜରୀ ପଠନ କରିବା ଉଚିତ। ଏବଂ ଏଇ ପଠନ କଲା ବେଳେ ମନ ପ୍ରାଣକୁ ଏକାଗ୍ରତା ରଖିବା ଦରକାର, ଚିତ୍ତ ସ୍ଥିର ରହିବା ଦରକାର। ତେଣୁ ଅଷ୍ଟଗୁଜରୀ ମହାନ କଥା। ଅଷ୍ଟଗୁଜରୀ ପଢିଲେ, ବୁଝିଲେ, ଜାଣିଲେ ଆପଣ ଅନେକ ଜିନିଷ ପାଇବେ। କିନ୍ତୁ ମନେ ରଖନ୍ତୁ, ଯିଏ ଲକ୍ଷେ ଗ୍ରନ୍ଥର ରଚୟିତା, ତାଙ୍କର ଅଷ୍ଟଗୁଜରୀ ପଢିଦେଲେ ଯେ ଖାଲି ଆମେ ସବୁ ପାଇଯିବା, ଏଇଟା ସବୁ ଗୁରୁ ମାର୍ଗର କଥା। ତେଣୁ ଗୁରୁ ମାର୍ଗରେ ଗଲେ ବି, ଗୁରୁ ନଥାଇ ସଦଜ୍ଞାନ କାହୁଁ ପାଇବୁ ଅର୍ଜୁନ। ତାଙ୍କର ସଖାକୁ ଯଶବନ୍ତ କହିଲେ, ଯଦି ପାଇବୁ ଭେଟ ମାୟାକୁ ତୁଇ କାଟ, ଗୁରୁ ସେବିଣ ଦେଖ ଶିହରି ବଡ ମାୟାବୀ ଜୀବନ। ଗୁରୁଙ୍କୁ ସେବା ନ କଲେ ଭଗବାନଙ୍କୁ କେହି ଦେଖିପାରିବନି। ଗୁରୁ ସେବିଣ ଦେଖ ଶିହରି, ଗୁରୁଙ୍କୁ ସେବା କଲେ। ଅଚ୍ୟୁତାନନ୍ଦ ବି କହିଛନ୍ତି, ଗୁରୁ ଆଜ୍ଞା ଖଟ ଓ ଚଟ, ଯଦି ତୁ ପଢିବୁ ଅପଡ଼ା ପାଠ, ମାତା ପାଦେ ଖଟ ଛାଡ଼ିଦେବେ ବାଟ, ତେବେ ଯାଇ ଭେଟ ପରମ ମଠ। ଗୁରୁ ଆଜ୍ଞା ଖଟ ଓ ଚଟ। ଗୁରୁ ଆଜ୍ଞାକୁ ଯଦି ସିଏ ଧରିଥିବ, ମନ୍ତ୍ରମୂଳ ଗୁରୁ ବାକ୍ୟ, ପୂଜାମୂଳ ଗୁରୁ ମୂର୍ତ୍ତି, ଧ୍ୟାନମୂଳ ଗୁରୁ ପାଦ, ମୁଖ୍ୟ ମୂଳ ଗୁରୁ କୃପା। ଗୁରୁଙ୍କ ଆଦେଶକୁ ପାଳନ କରି ଦ୍ୱାଦଶ ଗୋପାଳ ରାମ, ଭରତ ଆଦି ଏମାନେ ପ୍ରାର୍ଥୀ ହେବାରୁ ଗୁରୁ ଅଚ୍ୟୁତାନନ୍ଦ ଅଷ୍ଟଗୁଜରୀ ପଢି ପାଠ କରିଛନ୍ତି ପୁରୀରେ ଶ୍ରୀ ଜଗନ୍ନାଥଙ୍କର ଜଗମୋହନରେ ଗରୁଡ଼ ପଛରେ ରହି। ତେଣୁ ଏ ଅଷ୍ଟଗୁଜରୀ ମହିମା ଅଶେଷ ପ୍ରକାର। ୟାକୁ ନିତ୍ୟ ପଢନ୍ତୁ, ବୁଝନ୍ତୁ। ଯଦି ଏଇ ଅଷ୍ଟଗୁଜରୀର ଭିନ୍ନ ଭିନ୍ନ ପୁସ୍ତକ ଆକାରରେ ପ୍ରକାଶ ପାଉଛି, ତାର ଶବ୍ଦ ଅର୍ଥ ଭୁଲ ହଉଛି ଏବଂ ଲାଙ୍ଗୁଏଜ, ଉଚ୍ଚାରଣ ଏବଂ ତାର ଯୋଉ ରାଗ, ତାର ଯୋଉ ଅଷ୍ଟଗୁଜରୀ ଆଠଟି ପ୍ରକାର ସ୍ୱରରେ ଯିବ, ନବଗୁଜରୀ ନଅଟି ପ୍ରକାର ସ୍ୱରରେ ଯିବ। ପ୍ରତ୍ୟେକ ଗୁଜରୀରେ ଗୋଟେ ଗୋଟେ ସ୍ୱର ଅଛି। ସେଗୁଡା ସବୁ ବୁଝୁନାହାନ୍ତି ଲୋକ। କିଏ କେମିତି ଗାଇ ଦଉଛନ୍ତି, କିଛି ଗାଇବାରେ କିଛି ଯାଏ ଆସେ ନାହିଁ। କିନ୍ତୁ ଏ ଅଷ୍ଟଗୁଜରୀ ନିତ୍ୟ ପାଠ କରନ୍ତୁ ଶ୍ରଦ୍ଧାରେ, ବିଶ୍ୱାସରେ। ଏବେ ମହାପୁରୁଷଙ୍କର ଅହେତୁକ କୃପା ଆପଣଙ୍କୁ ମିଳିବ, ଆପଣଙ୍କର ଆଶାନୁରୂପକ ଫଳ ପ୍ରାପ୍ତି ହେବ। ଏହାକୁ ବିଶ୍ୱାସରେ, ଦୃଢ଼ରେ ଏବଂ ସରଳରେ କରନ୍ତୁ। ଏହା ହିଁ ଅଷ୍ଟଗୁଜରୀର ମହିମା। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ମୁଁ ଆଉ ଅନ୍ୟାନ୍ୟ ମହାପୁରୁଷଙ୍କର ଦର୍ଶନ ସମ୍ପର୍କରେ କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ। ହରି ଓମ୍।